ଖରା ତାତି ସାଙ୍ଗକୁ ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଜଙ୍ଗଲ ଜଳୁଥିବା ନଜରକୁ ଆସୁଛି। ଏଭଳି ସ୍ଥିତିରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବିଭାଗ ପକ୍ଷରୁ ଗାଇଡ୍ଲାଇନ୍ସ ଜାରି କରାଯାଇଛି। ଏପରିକି ଜଙ୍ଗଲ ନିଆଁ ଜନିତ କ୍ଷୟକ୍ଷତି ପାଇଁ ଡିଏଫ୍ଓମାନଙ୍କୁ ଦାୟୀ କରାଯିବ ବୋଲି କହିଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ, ନିଆଁର ଆଁ ଭିତରେ ଧ୍ୱଂସ ହେବାରେ ଲାଗିଛି ସବୁ ଜିମା। ପବନର ବେଗ ଯୁଆଡ଼େ ସିଆଡ଼େ ମାଡ଼ି ଚାଲିଛି ନିଆଁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ମଠରଗଡ଼ି ଜଙ୍ଗଲର ଦୃଶ୍ୟ। ଏଠି ଲାଗିଥିବା ନିଆଁ ଏବେ ବନ୍ୟଜନ୍ତୁଙ୍କ ପାଇଁ ବିପଦର କାରଣ ସାଜିଛି। ତେବେ ଢେଙ୍କାନାଳ ଡିଏଫ୍ଓଙ୍କ ସଫେଇ, ଏହା କଣ୍ଟ୍ରୋଲ ବର୍ଣ୍ଣିଂ। ଚାରିଆଡ଼େ ନିଆଁ ନ ଲାଗିବା ଲାଗି ବନ ବିଭାଗ ପକ୍ଷରୁ ନିୟନ୍ତ୍ରିତ ଭାବେ ଏଭଳି କରାଯାଇଥାଏ। ଆକ୍ଚୁଆଲି ଆମର ସେ ଯେଉଁ ନିଆଁ ଆମର ସେଟା ଫାୟାର ଲାଇନ୍ ମେଣ୍ଟେନାନ୍ସ କଣ୍ଟ୍ରୋଲ ବର୍ଣ୍ଣିଂ କରାଯାଏ। ସେଟା ଯେଉଁ ରୋଡ୍ ସାଇଡ୍ ତାର ବାଉଣ୍ଡ୍ରି ପଟେ ଆମେ ତାକୁ ଆମ ଷ୍ଟାଫ୍ ମାନେ ସବୁ ଥିଲେ ସେଇଠି ତାକୁ କଣ୍ଟ୍ରୋଲ ବର୍ଣ୍ଣିଂ କଲେ କ'ଣ ହେବ, ଆପଣ ମାନେ ତାର ଆଉଟସାଇଡ୍ ବାଉଣ୍ଡ୍ରିଟା ଆମେ ତାକୁ ତାକୁ ଯେଉଁ ପତ୍ର ଥାଏ ତାକୁ ଆଗ ମାନେ ଓଳେଇ ଦିଆଯାଏ, କିମ୍ବା ଯେ ପତ୍ର ଅଛି ସେଠି ନିଆଁ ଲଗେଇକି ଯେମିତିକି ଆଉ ଭିତରକୁ ନିଆଁ ଯିବନି। କାମାକ୍ଷାନଗର ଅଞ୍ଚଳର କିଛି ଜଙ୍ଗଲରେ ବି ନିଆଁ ଲାଗିଛି। ଆଉ ଇଏ ହେଉଛି ଗତ ମାସରେ ଚନ୍ଦକା ଅଭୟାରଣ୍ୟରେ ଲାଗିଥିବା ନିଆଁ। ଖରାଦିନେ ଜଙ୍ଗଲକୁ ଏଭଳି ନିଆଁ ଦାଉରୁ ରକ୍ଷା କରିବା ଚ୍ୟାଲେଞ୍ଜ ପାଲଟିଛି ବନ ବିଭାଗ ପାଇଁ। ୟା ଭିତରେ ଜଙ୍ଗଲ ନିଆଁକୁ ରୋକିବା ଲାଗି ବନ ବିଭାଗ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ଏହା ଅନୁସାରେ ଜଙ୍ଗଲରେ ଅଧିକ ସଂଖ୍ୟାରେ ଫାୟାର ସ୍କ୍ୱାଡ୍ ନିୟୋଜନ, ଜଙ୍ଗଲରେ ଜଳାଶୟ ସୃଷ୍ଟି, GPS ଏବଂ ସାଟେଲାଇଟ୍ ଇମେଜ୍ ଜରିଆରେ ଜଙ୍ଗଲ ନିଆଁକୁ ଠାବ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ନିଆଁରେ ଯେଭଳି ବନ୍ୟଜନ୍ତୁ ବିପଦରେ ନ ପଡ଼ନ୍ତି ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବାକୁ କୁହାଯାଇଛି। ଏପରିକି ନିଆଁରେ ଅଧିକ କ୍ଷୟକ୍ଷତି ପାଇଁ ସମ୍ପୃକ୍ତ ଡିଏଫ୍ଓ ଦାୟୀ ରହିବେ। ୱାଟର ବଡିଜ୍ କରିବା ପାଇଁ ସେମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି, ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ସେମାନେ ପର୍ସନାଲି ହେଲ୍ଡ ରେସ୍ପନ୍ସିବଲ୍ ହେବେ ଫର୍ ଯଦି କୌଣସି ଲାର୍ଜ ସ୍କେଲ୍ ଡେଥ୍ ହେଲା କି କ'ଣ ଯଦି ଜଙ୍ଗଲରେ ଫାୟାର ଲାଗିଲା ଯେଉଁଟାକୁ ସେମାନେ ଚେଷ୍ଟା ନ କରିକି ଧରନ୍ତୁ। ଆମର ବହୁତ ସମୟ ଆପଣ ଦେଖିବେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ ସେ ଛାସରେ ପାଖରେ ପହଞ୍ଚିବେନି, ତାପରେ ଯେଉଁ ଲୋକ ଆମର ସବୁ ବହୁତ ଫାୟାର ସ୍କ୍ୱାଡ୍ ଲାଗିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ ଥମିର ସାମଲଙ୍କ ରିପୋର୍ଟ ଓ ଟିଭି।